ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଓମ୍ ଶାନ୍ତି। ଆଜ୍ଞା, ଗୋଟେ କଥା ବିଚାର କରନ୍ତୁ। ଆମେ ସମସ୍ତେ ଜାଣିଛେ, ଆତ୍ମା ଅଜର, ଅମର, ଅବିନାଶୀ, ଶରୀର ଜଡ଼ ବା ମିଥ୍ୟା। ପ୍ରଭୁ ନାମ ସତ୍ୟ ହେ, ସଂସାର ଝୁଟା ହେ। ଯାହା ପାଇଁ କାନ୍ଦୁଛୁ ସେ ମୋର ନୁହେଁ। ମାନ ବା ନ ମାନ, ସତ୍ୟ ହମେଶା କଡ଼ବା ହୋତା ହେ। ହେଲେ ମଧ୍ୟ ସେଇ କଟୁତାରେ ତାର ଭାଗ୍ୟ ବଦଳିଥାଏ। ଯେପରି ଗୁରୁ ରାଗନ୍ତୁ, ମାରନ୍ତୁ ଏବଂ କିଛି ସଜା ବି ଦିଅନ୍ତୁ, ସେଇ ସଜା ମଧ୍ୟରେ ଶିଶୁର କଲ୍ୟାଣ ଥାଏ ଏବଂ ଉଜ୍ଜଳ ଭାଗ୍ୟ ଭବିଷ୍ୟତ ଲୁଚିଥାଏ ଏବଂ ଶେଷରେ ସେହି ପିଲାଟି ତାର ମାନ, ଉଚ୍ଚ ସମ୍ମାନର ଅଧିକାରୀ ହୋଇଥାଏ। ଠିକ୍ ସେହିପରି ଭଗବାନ ଦେଇଥିବା ଗୀତା ଜ୍ଞାନ, ଧର୍ମ ଶାସ୍ତ୍ରର ଅନୁସରଣ କରି ମଣିଷ ଚାଲିଲେ ମଣିଷକୁ ଏହି ଦୁନିଆରେ ବହୁତ କଷ୍ଟ ମିଳିଥାଏ। ହେଲେ ମଧ୍ୟ ସେଇ କଷ୍ଟକୁ ଖାତିରି ନକରି ଯଦି ମଣିଷ ଦୃଢ଼ତାର ସହିତ ଏକ ଲକ୍ଷ୍ୟ ରଖି ଆଗକୁ ଆଗକୁ ଚାଲିଥାଏ, ତାଙ୍କୁ ନିଶ୍ଚିନ୍ତ ପ୍ରଭୁ ଦର୍ଶନ ମିଳିଥାଏ ଏବଂ ଲକ୍ଷ୍ୟ ପ୍ରାପ୍ତିର ଅଧିକାରୀ ହୋଇଥାଏ। ଏହାକୁ ମରଯିବା ସ୍ଥିତି ବା ମରଯିବା ସ୍ଥିତି କୁହାଯାଏ। ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। କୁହାଯାଏ, ଯେପରି ଏକ ପରିବାରର ସଦସ୍ୟ ଆପଣଙ୍କ ଗହଣରେ ଥାଇ ମଧ୍ୟ ଜୀବ ଶରୀର ଛାଡ଼ିଯାଏ, ସେତେବେଳେ ଆମେ ତାକୁ ଶବ ବା ମରିଗଲା ବୋଲି କହିଥାଉ। ସେଇ ଶବଟି ବା ସେଇ ସଦସ୍ୟ ଆମ ଘରେ ଥାଇ ମଧ୍ୟ ଆମେ ତାଠୁ ଦୂରେଇ ଯାଇଥାଉ। ଠିକ୍ ସେହିପରି ନିଜେ ନିଜକୁ ଭାବନ୍ତୁ, ଆପଣ ଏହି ସଂସାରରେ ଥାଇ ମଧ୍ୟ ଏ ସଂସାରରେ ନାହାନ୍ତି। କର୍ମ କରନ୍ତୁ, ଏକ ପ୍ରଭୁ ଦ୍ୱିତୀୟ ନାସ୍ତି, ଏହାପରି ଭାବି ଜୀବନ ରଥକୁ ଆଗକୁ ଆଗକୁ ନେଇ ଚାଲନ୍ତୁ। ଭଗବାନଙ୍କ ପ୍ରାପ୍ତି ହେବ, ସିଦ୍ଧି ପ୍ରାପ୍ତି ହେବ। ଏହା ମୋର ଅନୁଭବ ଏବଂ ଦୃଢ଼ ବିଶ୍ୱାସ। ହରିନାମ ସତ୍ୟ, ସଂସାର ଝୁଟା ହେ। जो करेगा वही पाएगा, जो न करेगा वो पछताएगा। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଚାର ଆପଣଙ୍କର, କର୍ମ ଆପଣଙ୍କ ହାତରେ। ଆପଣଙ୍କ କର୍ମ, କର୍ମ ହିଁ ମଣିଷକୁ ଶ୍ରେଷ୍ଠ ଲକ୍ଷ୍ୟ ସିଦ୍ଧି ବଳରେ ନେଇଥାଏ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବେଳ ନାହିଁ ବାବୁ, ସଜାଡ଼ି ହୁଅ। ଆଗକୁ ଆଗକୁ ମହାପରିବର୍ତ୍ତନର ବେଳ। ପଞ୍ଚଭୂତ ତାଙ୍କର ପରିବର୍ତ୍ତନରେ ବିକଟାଳ ରୂପ ନେଇ ଆଗକୁ ଆଗକୁ ଆସିଲେଣି ବା ଆହୁରି ମଧ୍ୟ କରାଳ ରୂପ ଧରିକି ଆସିବେ। ତେଣୁକରି ସମୟ ନାହିଁ ବାବୁ, ସୁଧୁରି ଯାଅ, ଈଶ୍ୱର ପ୍ରାପ୍ତିର ଅଧିକାରୀ ହୁଅନ୍ତୁ। ଏହା ହିଁ ମୋର କଥା, ବିଚାର ଆପଣଙ୍କର। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।